ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଲାଇକ୍ ଆଉ ସେୟାର ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ଲଙ୍କା ଆଚାର। ଲଙ୍କା ଆଚାର ଖାଇବା ପାଇଁ ଯେତେ ଟେଷ୍ଟି ଲାଗେ, ବନେଇବା ସେତିକି ସହଜ ଆଉ ବହୁତ କମ୍ ସମୟରେ ଏହି ଆଚାର ବନିଯାଇଥାଏ। ଏହି ଆଚାରର ଗୋଟେ ବେଷ୍ଟ ପଏଣ୍ଟ ହେଉଛି, ଏହି ଆଚାର ବନେଇବା ପାଇଁ ଖରାର ଆବଶ୍ୟକ ନାହିଁ, ଖରାରେ ବସାଇବାର ଆବଶ୍ୟକତା ବି ନାହିଁ। ଆପଣ ଏହାକୁ ତୁରନ୍ତ ବନେଇ ପାରିବେ ଆଉ ଗୋଟିଏ ଦିନ ପରେ ଆରାମସେ ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ, ବନେଇବା ଆମେ ଷ୍ଟାର୍ଟ କରିବା। କିନ୍ତୁ ଆମେ ପ୍ରଥମେ ଆଚାର ପାଇଁ ମସଲାକୁ ବନେଇ ନେବା। ଏଥିରେ ଆମେ ନେଇଛୁ 2 ଚାମଚ ମେଥି, 2 ଚାମଚ ପାନମଧୁରୀ, 1 ଚାମଚ ଜୁଆଣି, 2 ଚାମଚ ଜିରା, ସୋରିଷ 3 ଚାମଚ ଆଉ କଳା ଜିରା। ତାପରେ ଏସବୁକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ତାପରେ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଲଙ୍କାକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟି ନେବା ଓ ରସୁଣର ଚୋପା ମଧ୍ୟ ଆମେ ଭଲ ଭାବରେ ଛଡ଼େଇ ନେବା ଓ ଏସବୁକୁ ଖରାରେ କିମ୍ବା ଫ୍ୟାନ୍ ତଳେ ତାକୁ ଶୁଖେଇ ଦେବା। ମୁଁ ଏଠାରେ ଲଙ୍କା ଗୁଡ଼ିକ ଆଗରୁ ଧୋଇ କାଟି ନେଇଥିଲି ଆଉ ତାକୁ ଖରାରେ ଶୁଖେଇ ଦେଇଥିଲି। ରସୁଣଟି ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯଦି ରସୁଣ ପସନ୍ଦ, ତାହେଲେ ଆପଣ ଲଙ୍କା ଆଚାର ରସୁଣ ପକାନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କରେଇରେ କିଛି ସୋରିଷ ତେଲ ନେଇଯାଇଛେ। ସୋରିଷ ତେଲ ଗରମ ହୋଇସାରିବା ପରେ ଆମେ ସେଥିରେ ରସୁଣ ଗୁଡ଼ିକୁ ପକାଇ ତାକୁ କିଛି ସମୟ ଭାଜିବା। ତାପରେ ସେଥିରେ କିଛି ଲୁଣ ପକାଇ ତାକୁ ଆଉ କିଛି ସମୟ ଆମେ ଭାଜି ନେବା। ରସୁଣକୁ ଭାଜି ସାରିବା ପରେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏସବୁକୁ ଗୋଟିଏ ଶୁଖିଲା ପାତ୍ରକୁ କାଢ଼ି ନେବା। ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ପରେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ। ତାପରେ ଆଗରୁ ଗରମ କରି ରଖିଥିବା ସୋରିଷ ତେଲ ଦେବା। ତାପରେ ସେଥିରେ ତିନୋଟି ଲେମ୍ବୁର ରସ ଦେବା। ଏସବୁକୁ ଭଲ ଭାବେ ଆମେ ମିକ୍ସ କରିଦେବା। ତାପରେ ଏସବୁକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲା ଗୁଡ଼ିକ ସବୁ ତେଲ ଆଉ ସେ ଲେମ୍ବୁ ରସ ଗୁଡ଼ିକୁ ଶୋଷି ନେଇଛି। ତାପରେ ଆମେ ଏସବୁକୁ ଗୋଟିଏ ଜାର୍କୁ ଭର୍ତ୍ତି କରିନେବା। ଆପଣ ଚାହିଁଲେ ଏଇ ଆଚାରକୁ ଘଣ୍ଟେ 2 ଘଣ୍ଟା ପରେ ଖାଇପାରିବେ, କିନ୍ତୁ ଗୋଟେ ଦିନ ପରେ ଖାଇଲେ ଏହା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଶେଷରେ ଆଉ କିଛି ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ କରିନେବା ଆଉ ତାକୁ ପୁଣି ଥଣ୍ଡା କରିନେଇ ସେଥିରେ ଆମେ ଦେଇଦେବା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।